କୌଣସି ରିମାର୍କ ମୋର ନାହିଁ, ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ରିମାର୍କ ନାହିଁ। ତ ପ୍ରଭାବ ପଡ଼ିବନି, ରାହୁଲ ଗାନ୍ଧୀ ଆସୁଛନ୍ତି, କୌଣସି ପ୍ରଭାବ ପଡ଼ିବନି, ତେଣୁ ମୁଁ ରିମାର୍କ ଏଥିରେ ଦେବାକୁ ଚାହୁଁନି। ଲୋକ ଏକ ତାରିଖ ଦିନ ସେ ବିଷୟ ମତ ସାବ୍ୟସ୍ତ କରିବେ, 4 ତାରିଖ ଦିନ ସେ ଜାଣିପାରିବେ ଯେ କ'ଣ ସମ୍ପର୍କ ବିଜେଡ଼ି ଆଉ ବିଜେପିର, ସେ ଜାଣିପାରିବେ 4 ତାରିଖ ଦିନ। କେତେଥର କହିଲେ ବା ପ୍ରଭାବ ପଡ଼ିବନି, କେତେଥର କହିବା, ତୁମେ ଯଦି ଶୁଣିପାରୁନ ପୁଣି ଆଉ ଥରେ ରିପିଟ୍ କରିବା କି। ମହିଳାଙ୍କୁ ଆଉ ଯୁବକଙ୍କୁ ଫୋକସ୍ କରୁଛନ୍ତି, ଗୋଟେ ଲୋଭନୀୟ ଅଫର୍ ଦେଖ, କ'ଣ ଅସୁବିଧା ହେଇଛି ତୁମର? 3 ନମ୍ବର ପାର୍ଟିରେ ମୁଁ 40 ବର୍ଷ ମୋ ରାଜନୀତି ଜୀବନ ଆରମ୍ଭରୁ 3 ନମ୍ବର ପାର୍ଟିରେ ମୁଁ ଦେଖିଛି। 3 ନମ୍ବର ପାର୍ଟିରେ ଇଲେକ୍ସନ୍ରେ କ'ଣ ଅବସ୍ଥା ହୁଏ ସେଟା ମୁଁ ଦେଖିଛି, ଜାଣିଛି। ଆପଣଙ୍କ ଅନୁଭବ ଯଦି କମ୍ ଅଛି, ଆପଣ ଇତିହାସରେ ଯେଉଁମାନେ 3 ନମ୍ବର ପାର୍ଟିରେ ଅଛନ୍ତି, କେବେ ବସିକି ତାଙ୍କଠୁ ଅଲଗା ଇଣ୍ଟରଭ୍ୟୁ ନ ନେଇ ବୁଝି ନେବେ 3 ନମ୍ବର ପାର୍ଟି ଇଲେକ୍ସନ୍ର 72 ଘଣ୍ଟା ରୁ ଇଲେକ୍ସନ୍ ପର୍ଯ୍ୟନ୍ତ କ'ଣ ଅବସ୍ଥା ହୁଏ, ସେଇଟା ମୁଁ ତା ଦେହରେ 30-40 ବର୍ଷରେ ଭୁକ୍ତଭୋଗୀ ହେଲା। ତେଲେଙ୍ଗାନା ମଡ଼େଲରେ ଏଠି ଲଢ଼ିବେ ଦଳ ଏବଂ ସରକାରକୁ ଆସିବେ, କ'ଣ ହେଇଛି ତୁମର, ତୁମର ପ୍ରୋବ୍ଲେମ୍ କ'ଣ ହେଇଛି? କଣ୍ଟେଷ୍ଟ ତୁମେ କିଛି ଦିନ କହିଲ ଆମର ମେଣ୍ଟ ହେଉଛି, ଆମେ 147 ଲଢ଼ିଲୁ, ତାପରେ ପୁଣି ଆଜି ପୁଣି ନୂଆ ଆଲୋଚନା କ'ଣ ପାଇଁ? ଆଲୋଚନାର ଆବଶ୍ୟକତା ନାହିଁ, ଏଠି ସରକାର ବିଜେପି କରିବ, କମ୍ଫର୍ଟେବୁଲ ମାର୍ଜିନ୍ରେ କରିବ, ଏବଂ ପାର୍ଲାମେଣ୍ଟ 21ରୁ 21 ପାର୍ଲାମେଣ୍ଟ ଜିତିବ, ଏବଂ ଓଡ଼ିଶାରେ ସରକାର ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି, ଆମ ହାତରେ ନିର୍ବାଚନ ଆଉ ନାହିଁ, ନା କଂଗ୍ରେସ ବିଜେଡ଼ି ବିଜେପି ହାତରେ ଇଲେକ୍ସନ୍ ଅଛି, ଇଲେକ୍ସନ୍ଟା ଲୋକଙ୍କ ହାତରେ ଅଛି, ଲୋକ ନିର୍ବାଚନ ଲଢ଼ୁଛନ୍ତି, ଆମେ ଥୋଡ଼ି ଇଲେକ୍ସନ୍ ଲଢ଼ୁଛୁ, ଲୋକ ଇଲେକ୍ସନ୍ ଲଢ଼ୁଛନ୍ତି, ବିଜେଡ଼ି ବିଜେପି କଂଗ୍ରେସ ଇଲେକ୍ସନ୍ ଲଢ଼ୁନାହାନ୍ତି, ଲୋକ ଇଲେକ୍ସନ୍ ଲଢ଼ୁଛନ୍ତି, ଆଉ ସରକାର ପରିବର୍ତ୍ତନ ପାଇଁ ଲଢ଼ୁଛନ୍ତି, ବିଜେପିକୁ ସରକାରରେ ବସିବା ପାଇଁ ଲଢ଼ୁଛନ୍ତି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।